ବିଜେପି ସରକାର ଆସିବା ପୂର୍ବରୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା ଯେ ଯେଉଁମାନଙ୍କୁ 60ରୁ ଉର୍ଦ୍ଧ ବୟସ ହୋଇଥିବ ସେମାନଙ୍କୁ 3000 ଏବଂ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ ହୋଇଥିବ 3500 ଟଙ୍କା ଭତ୍ତା ଦେବେ। କିନ୍ତୁ ସରକାର ଆସିବା ପାଖାପାଖି 3 ମାସ ହେଲାଣି, କିନ୍ତୁ ଯେଉଁ ଏଠି ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ ଯେଉଁମାନେ ଅଛନ୍ତି କାଁ ବା ଗାଁରେ ବା କେଉଁ ପଞ୍ଚାୟତରେ ପାଖାପାଖି ଅଳ୍ପ କିଛି ଲୋକଙ୍କୁ ଦେଖିବାକୁ ମିଳେ। ସେହିଭଳି ଭାବରେ ଆମେ କହିପାରିବା କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ଆମେ ଆସିକି ପହଞ୍ଚିଛୁ, ଯେଉଁ ଜଲାରପୁର ପଞ୍ଚାୟତ ଟୋଲା ଗାଁରେ ଅଛୁ ବା ଟୋଲା ଗାଁରେ ଅଛୁ। ଆପଣ ଦେଖୁଥିବେ ଇଏ ଗୋଟେ ଦୋକାନର ଚିତ୍ର, ଯେ କି ଯେଉଁ ମଉସାମାନେ ଏଇ ଜାଗାରେ ଆସିଛନ୍ତି ସେମାନଙ୍କର ବୟସ ସବୁ ହେଉଛି 80 ବର୍ଷରୁ ଉର୍ଦ୍ଧ ଅଛି, ସେମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି ଏବଂ ତାଙ୍କ ମନରେ କ'ଣ ରହିଛି, ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମଉସା ଆପଣଙ୍କ ନାଁ ଟିକେ? ମୋ ନାଁ ଗଙ୍ଗାଧର ସାହୁ। ଭତ୍ତା ଦେଉଛନ୍ତି ଯେ 1284 କହିଥିଲେ ଦେବେ ବୋଲି 3500। ଆମେ ମଲେ ମିଳିବ ନା କୋଉ ନା ଭରସା ଭରସା ନାହିଁ ଆଜ୍ଞା। ପ୍ରାୟ 10-12 ଜଣ ଅଛନ୍ତି, ଠିକ କରେ ହେଲା ନା ଆମେ କହିକିରି ଦେଲେନି ଆଉ ହେଲା କ'ଣ ଏବେ 1200 ଅଣ୍ଟୁନି ମୋତେ ଆଜ୍ଞା, ମୋର ଜମା ଅଣ୍ଟୁନି। କ'ଣ କହିବି, ସରକାର ତ ଠକି ଦେଲେ କହିକିରି ଆଉ କହିଥିଲେ 3500 ଦେବେ, ଦେଲେ ନାହିଁ। ଆସିଲାଣି 3-4 ମାସ ହେଲା କି ବେଶୀ ହବ ହେ ନା। ଆପଣ ଶୁଣୁଛନ୍ତି ଜଣଙ୍କ ଶୁଣୁଥିଲେ ଯେ ମଉସାକୁ ବର୍ତ୍ତମାନ 84 ବର୍ଷ ହେଲାଣି, ଯେ କି ଆପଣ ଦେଖୁଛନ୍ତି ତାଙ୍କୁ ସେ କହିବା କଥା ଯେଉଁଭଳି ଭାବରେ ତାଙ୍କୁ 3500 ଟଙ୍କା ପାଇବା କଥା, କିନ୍ତୁ 3500 ତ ଦୂର କଥା, ମାତ୍ର 1200 ଟଙ୍କାରେ ହିଁ ଅଛନ୍ତି। ଆସନ୍ତୁ ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା ଆପଣ ମୋ ନାଁ ହରିହର ନାୟକ, ଆମ ଘର ଟୋଲା ଗୋପାଳ। ହଁ କହିବୁ କ'ଣ, ସରକାର ତ ଆମକୁ ଭାରି ପ୍ରତିଶ୍ରୁତି ଦେଖେଇଲେ, ଆମେ ଗଲେ ତୁମକୁ ଏଇଆ କରୁ, ତୁମ ସୁବିଧା କରିବୁ, ତୁମକୁ 3500 ଦେବୁ। ତେଣୁକରି ସରକାର ଆଇଲେ ଆଜି 4 ମାସ ହେଲାଣି, କିନ୍ତୁ ଆଉ ଆମକୁ ତ ସେଇଟା ମିଳିଲାନି, କାରଣ ଆମେ ମରିଗଲା ପରେ ସରକାର ଦେବେ। ବୟସ ମଧ୍ୟ ହେଲାଣି 82। ହଁ 82 ବର୍ଷ ଲୋକ ଅଛନ୍ତି, ପ୍ରାୟ 10-15 ଜଣ ଖଣ୍ଡେ ଅଛନ୍ତି। ହଁ ପ୍ରାୟ ଗାଁରେ 15 ଜଣ 20 ଜଣ 12 ଜଣ 10 ଜଣ ଏମିତି ଥିବେ। ସରକାର ଯେଉଁଟା କଲେ କହିକିରି ଯେଉଁ ଜିନିଷଟା ନ କଲେ ଆଉ ଠିକ କ'ଣ ହେଲା, ସରକାରଙ୍କୁ ଆଉ ଆମର ଉପାୟ କ'ଣ, ସରକାରଙ୍କୁ ଆମେ ଆଉ କ'ଣ କହିବୁ, ଠକିଦେଲେ ଯେଉଁଗୁଡ଼ା କହିକି ନ ଦେଲେ ଆଉ ଠକିଲେ ଆଉ କ'ଣ। ହଁ ଏମିତି ପ୍ରାୟ ଅଛନ୍ତି ଲୋକ ନା ଠିକ ନାହିଁ, ଏ କାଲି ଜଣେ ତାକୁ 80 ବର୍ଷ ପରେ ହେଇଥିଲା, ସେ ଲୋକଟା କାଲି ମରିଗଲା ଆଉ ସେ ପାଇଲାନି, ଆମେ ସେମିତି ଯଦି ମରିଯିବା ପାଇବୁ କ'ଣ। ଆଜି 60 ବର୍ଷ ପରମାଇ ଆଉ 40-60-45 ଲୋକ ମରିଯାଉଛନ୍ତି ଆଉ, ଆମେ କିନ୍ତୁ 80-84-85 ଲୋକ ସବୁ ଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇଲୁନି, ପାଉଛୁ 1200 ଟଙ୍କା ପାଉଛୁ। ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ଏଠି ସିଧା ପ୍ରତିକ୍ରିୟା ହିଁ ମଉସାଠାରୁ ଶୁଣୁଥିଲେ, ଯେଉଁ ସରକାର ଦେଇଥିବା ପ୍ରତିଶ୍ରୁତି ବା ଯେଉଁ କଥା ହିଁ ସରକାର କହିଥିଲେ, କିନ୍ତୁ ଦେଖୁଛନ୍ତି ଯେଉଁଭଳି ଭାବରେ ମୋ ପାଖରେ ଜଣେ 84 ବର୍ଷର ବୟସ ଲୋକ ଅଛନ୍ତି, ଆଉ ଜଣେ ହେଉଛନ୍ତି 82 ବର୍ଷର ଲୋକ ଅଛନ୍ତି, ତାଙ୍କ ମୁହଁରେ ହିଁ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ କେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କୁ ସେଇ 1200 ଟଙ୍କାରେ ସେମାନେ ଭତ୍ତା ପାଉଛନ୍ତି, କିନ୍ତୁ 3500 ଟଙ୍କା ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନି, ସେମାନଙ୍କ ମନରେ ମଧ୍ୟ ଦୁଃଖ ଅଛି। ଆଉ ଆସନ୍ତୁ ଆମ ପାଖରେ ଆଉ ଜଣେ ଅଛନ୍ତି, ମଉସା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା। ମଉସା ବୟସ କେତେ ହେଲାଣି? 1200। କହିଥିଲା ଜିତିଲେ ଦେବ 3500, ନାହିଁ ଆଉ କ'ଣ।
दुख लाग कोन जे नदबे हम कोन कोन कहि परबु आज काली आज परमै काली कि नै के तो बचु कोन सेला ठीक है कोउडी बचु जी काली रात्रि पर दिन रात्रि उटा मरि गला सेमते कोन मिले वाले मिलला नै को गला से पैसा बुढला कोन कहिबु कहीकिरी कौन जे पाइबु सिना कौन कहू हाँ आम पाइल जे न पाइबु आ कहू कौन से बारश टाँग पाँच आप सीधा प्रतिक्रिया ही शुणुंत जो भाई भाव जो मऊसा मैंने जो वयस्क लोक मैंने अच्छा जो भाई भाव में सरकार जो प्रतिश्रुति से प्रतिश्रुति ही आपड़ देखुं आज पर्यटन पूर्ण होनी जहाँ को लेकिन जो गाँव में आम कहीपर अशी वर्षर जो लोक मैंने हाराहारी गोटे गोटे पंचायत पांच कि सात जन थे कितु अशी वर्षर लोक को खोजिले प्रायतः पांच रु सात जन खंडे मिले कि सबुठ आश्चर्य कथा जो मैंने भी अच्छा आज पर्यंत होगा से जो तीन हजार पाँच मिलवा कथा से पर्यटन आज पर्यंत मिलला ना जहाँकि लोक मान भितर गोटे दुख रही मऊसा मैंने जो मैंने अच्छा वयस्क लोक मैंने अच्छे से गोटे दुख रही कहीं सरकार आज पर्यंत कही कथा आज पर्यंत पूर्ण कला ना यह कुकर गोटे लोकों भितर गोटे दुख रही केवे मिल से जो वयस्क लोक मैंने चातक पक्षीपरी चाह रही इन कैमेरा पर्सन जीवन सह प्रताप कुमार मल्लिक कनक न्यूज।